ପକ୍କା କମଳ ପୋତ ଛତା ଶୁଣଲେ ଅବଲୋକରା କହୁଛି କଥା। ଝିଅ ଗୋଟେ ରାଇଜରେ ଜଣେ ଅଞ୍ଜଳି ଥିଲା ଆଉ ଗୋଟେ ଅନୁ ଥିଲା। ହଁ ପୁଅ ପିଲାର ନାଁ ହେଉଛି ଅନୁ, ଝିଅର ନାଁ ହେଉଛି ଅଞ୍ଜଳି। ଅନୁ ଅଞ୍ଜଳି ଠାରୁ ବହୁତ ଦୂରରେ ରହୁଥିଲା। ଅନୁ ଅଞ୍ଜଳି ଠାରୁ ବହୁତ ଦୂରରେ ରହୁଥିଲା। ତା ବାପା ପୁଲିସ ଚାକିରି କରିଥିଲା ଅନୁର। ଅଞ୍ଜଳିର ବାପା ମା ଗାଁରେ ଥିଲେ, ଅନୁ ଥିଲା ସହରରେ। ସହରରୁ ଦିନେ ଅନୁ ଆଇଲା ଗାଁକୁ ଆସିଲା ଯେତେବେଳେ ଦେଖିଲା ଗୋଟେ ଅତି ଅତି ସୁନ୍ଦର ଝିଅଟିଏ। ତାକୁ ଦେଖିକିରି ତା ମନ ତା ତରଫରୁ ନାଚିଗଲା ହେଲା। ତା ତରଫରୁ ନାଚିଗଲା। ତାପରେ ମନେ ମନେ ସ୍ଥିର କଲା ଯଦି ଜୀବନ ସାଥୀ କରିବି ଏଇ ଝିଅଟିକି ଜୀବନ ସାଥୀ କରିବି। ସେ ଝିଅଟିର ନାଁ ହେଲା ଅଞ୍ଜଳି ହେଲା। କିନ୍ତୁ ଆଉ ସେ କିଛି କହିପାରେନି ଅଞ୍ଜଳିକି। ଅଞ୍ଜଳି ବି ମନେ ମନେ ସ୍ଥିର କରିଦେଲା ଯଦି ମୁଁ ଜୀବନରେ କାହାକୁ ଜୀବନ ସାଥୀ କରିବି କିନ୍ତୁ ଆଙ୍କୁ ହିଁ କରିବି। ସେ ବି ମନେ ମନେ ସ୍ଥିର କରିଦେଲା। ହେଲେ ନା ଅନୁ ଅଞ୍ଜଳିକି ଏଇ କଥା କହିପାରୁଥିଲା ନା ଅଞ୍ଜଳି ଅନୁକୁ ଏଇ କଥା କହିପାରୁଥିଲା। ଦି ଜଣ ଯାକ ଚୁପଚାପ ରହି ନିଷ୍ପତ୍ତି ନେଲେ। ହେଲେ ଅନୁର ସମ୍ପର୍କୀୟ ଘର ହେଉଛି ଅଞ୍ଜଳିର ଘର। ଅନୁ ସବୁବେଳେ ଯିବା ଆସିବା କରି ଆରମ୍ଭ କରିଦେଲା ତାଙ୍କ ଘରକୁ। ଅଞ୍ଜଳି ଆଉ ଅନୁ ସବୁବେଳେ ଏକାଠି ମିଶିଗଲେ। ମିଶିଲା ପରେ ଅଞ୍ଜଳି ଯଦି ଧାନ ବିଲକୁ ଗଲା ଅନୁ ବି ଧାନ ବିଲକୁ ଗଲା। ଅଞ୍ଜଳି ଯୁଆଡ଼େ ଗଲା ଅନୁ ବି ସିଆଡ଼େ ଗଲା। ଅନୁକୁ ନ ଦେଖିଲେ ଅଞ୍ଜଳି ଅନ୍ଧ ହେଇଯାଏ, ଅଞ୍ଜଳିକି ନ ଦେଖିଲେ ଅନୁ ବି ଅନ୍ଧ ହେଇଯାଏ। ଏମିତି ହଉ ବର୍ଷେ ଯାକ ତାଙ୍କ ଭିତରେ ସ୍ନେହ ଚାଲିଲା। ଦି ଜଣ ଯାକ ଜଣକୁ ଭୁଲିକିରି ନା ରହିପାଇଲେ ନା କୁଆଡ଼େ ବସିପାଇଲେ ନା କୁଆଡ଼େ ଯାଇପାଇଲେ। ନିଜ ନିଜର ସବୁ କର୍ମ ଛାଡ଼ିକି ନିଜ ନିଜର ଅନୁ ଅଞ୍ଜଳି ବିଷୟରେ ଚିନ୍ତା କରିବାକୁ ଚାଲୁଥିଲା, ଅଞ୍ଜଳି ଅନୁ ବିଷୟରେ ଚିନ୍ତା କରିବାକୁ ଚାଲୁଥିଲା। ଏମିତି ଗୋଟେ ଦିନ ଆସିଲା ଅନୁ ଅଞ୍ଜଳି ଘରେ ଥିଲେ ଦି ଜଣ ଯାକ। ଅଞ୍ଜଳିର ବଡ଼ ଭାଇ କହିଲା ଅନୁ ତମର ଆମ ସହିତ କିଛି ସମ୍ପର୍କ ନାହିଁ, ତମେ ତମ ଘରକୁ ଯାଅ। ଅଞ୍ଜଳି କହିଲା ଅନୁକୁ କହିଲା ଦେଖ ତମେ ଯଦି ଏଠି ଯିବ ଆମ ଘରକୁ ତ କେବେ ଆସିପାରିବନି, ତମ ବିନା ମୁଁ ବଞ୍ଚି ପାରିବେନି। ତମେ ପାରୁଛ ଯଦି ମୋତେ ଧରିକି ଯାଅ। ତମେ ଯଦି ରାସ୍ତା କଡ଼ରେ ରହିବ ମୁଁ ରାସ୍ତା କଡ଼ରେ ରହିବି, ତମେ ଯଦି ଗଛ ମୂଳରେ ରହିବ ମୁଁ ବି ଗଛ ମୂଳରେ ରହିବି। କିନ୍ତୁ ତମକୁ ମୁଁ ଜୀବନ ସାଥୀ ରୂପରେ ବାଛି ସାରିଛି, ମୁଁ ତମକୁ ଛାଡ଼ିକିରି ରହିପାରିବିନି। ଅନୁ କହିଲା ଦେଖ ବଡ଼ ଭାଇ ତମର ବାହାଘର ହେଇନି, ମୁଁ ତ ଘରକୁ ନେଇପାରିବିନି। ସେଥିପାଇଁ ଯଦି ମୋ ଭାଗ୍ୟରେ ଏବେ ମୁଁ ତ ଗୋଟେ କାମ ଧନ୍ଦା ବି କରିନି, ମୋ ପାଖରେ ପଇସା ବି ନାହିଁ, ଯଦି ମୁଁ ତମକୁ ନେଲେ ଏବେ ରଖିବି କେଉଁଠି? ସେ କହିଲା ଆମକୁ ଭଗବାନ ଯେଉଁଠି ବି ସ୍ଥାୟୀ ଦେବ ଆମେ ସେଇଠି ରହିବା। ଅଞ୍ଜଳି କହିଲା। ଅନୁ କହିଲା ଠିକ୍ ଅଛି ଯଦି ତମେ ମୋ ଉପରେ ଏତିକି ବିଶ୍ୱାସ କରୁଛ ମୁଁ ତମ ବିଶ୍ୱାସ କେବେ ଭାଙ୍ଗିବିନି, କାରଣ ତମେ ଯେତିକି ଭଲ ପାଉଛ ମୁଁ ବି ତମକୁ ଏତିକି ଭଲ ପାଉଛି। ସେମାନେ ନିଜ ଜଣ ଯାକ ନିଷ୍ପତ୍ତି ନେଇଗଲେ। ନିଷ୍ପତ୍ତି ନେଇକିରି ଘରୁ ବାହାରିକିରି ଗଲେ। ଘରୁ ବାହାରି ଗଲେ ତା ଅନୁ ତା ନିଜ ଭଉଣୀ ପାଖକୁ ପଳେଇଲା। ପଞ୍ଚମହଲାରେ ତା ଭଉଣୀ ପାଖରେ ରହିଲା। କିଛି ଦିନ ପରେ ଅନୁର ଭଉଣୀ ଅନୁ ଅଞ୍ଜଳିକୁ ବାହାଘର କରିଦେଲେ। କୋର୍ଟ ମ୍ୟାରେଜ ସରିଲା। କୋର୍ଟ ମ୍ୟାରେଜ ସରିଲା ପରେ ବର୍ଣ୍ଣମାଳା ପୁଣି ଦେଲେ। ତାଙ୍କର ସୁଖ ଦୁଃଖର ଦୁନିଆ ଗଡ଼ିବାକୁ ଚାଲିଲା। ଦିନେ କ'ଣ ହେଇଛି ଅନୁ ଚିନ୍ତା କଲା ମୋ ସ୍ତ୍ରୀ କି ମୁଁ ତ କାହିଁ ଲୁଗା ଖଣ୍ଡେ ଦେଇନି, କିଛି ଗୋଟେ ତା ପାଇଁ ଆଣିନି, ମୋତେ କାମ କରିବାକୁ ପଡ଼ିବ। ଅଞ୍ଜଳି କହିଲା ତମ ବାପା ପୋଲିସ ଚାକିରି କରିଛ, ତମେ ତ କାମ ଫାମ କିଛି କରିନ, ଆଜି କାମ କେମିତି କରିବ? ସେ ବି କାନ୍ଦି ପକେଇଲା। ଅଞ୍ଜଳି କହିଲା ଆଜି ଆମେ ଆସିଲେ ବୋଲି ଆମ ଉପରେ ଗୋଟେ କ'ଣ ଏମିତି ହେଇଯିବ। ତାପରେ ଅନୁକୁ କ'ଣ କଲା ଗ୍ୟାସରେ ସିକ୍ୟୁରିଟି ଚାକିରି ମିଳିଗଲା। ଭଲ ଦରମା ମିଳିଲା। ଅନୁ ଅଞ୍ଜଳି ବହୁତ ଖୁସି ରହିଲେ। ନିଜ ଗୋଟେ ଘରରେ ଭଡ଼ା ନେଲେ, ସେଇଠି ଆରାମ ରହିଲେ। କିଛି ଦିନ ଗଲା ପରେ ଅନୁ ଅଞ୍ଜଳିର ଝିଅଟିଏ ହେଲା। ସେଇ ଝିଅର ନାଁ ଲେଖିଲେ ବର୍ଷା। କ'ଣ ପାଇଁ ନା ଅନୁ ଅଞ୍ଜଳି ଯେଉଁଦିନ ବାହାଘର ହେବା ପାଇଁ ସ୍ଥିର କରି ଘର ଛାଡ଼ିଥିଲେ ସେଇଦିନ ବର୍ଷା ହେଇଥିଲା। ସେଇ ଅନୁ ଅଞ୍ଜଳିର ସେଇ ସ୍ନେହକୁ ମନେ ରଖିକି ତାଙ୍କ ଝିଅର ନାଁ ଦେଇଥିଲେ ବର୍ଷା। ବର୍ଷା ବଡ଼ ହେଲା କିଛି ପୁଣି ଅନୁ ଅଞ୍ଜଳି ଭିତରେ ପୁଣି କିଛି ସମୟରେ କଳି ଝଗଡ଼ା ବି ଚାଲିଲା। କିଛି ସମୟ ପାଇଁ କଳି ଝଗଡ଼ା ଚାଲିବ, ପୁଣି ସେମାନେ ଯେମିତି ସେମିତି ପୁଣି ମିଶିଯାଆନ୍ତି। ଏମିତି ହେଇକିରି ଅନୁ ଦେଖିଲା କାମ ଧନ୍ଦା କିଛି ନାହିଁ ଅଞ୍ଜଳି ସହିତ। ସ୍ଥିର କଲେ। ଅଞ୍ଜଳି କହିଲା ଠିକ୍ ଅଛି ଆମେ ତ କ'ଣ କରିବା? ସିକ୍ୟୁରିଟି ଚାକିରି ଚାଲିଗଲା। ପୁଣି ଅନୁ ଗଲା ଚେନ୍ନାଇ ଯେତେବେଳେ ଗଲା ସେପଟେ ଶୁଣିଲା ଯେ ତା ଝିଅ ବର୍ଷା ଦୁନିଆରେ ଆଉ ନାହିଁ ନା। ଶୁଣିଲେ ଝିଅ ବର୍ଷା ନାନୀ ଆଉ ଦୁନିଆରେ ନାହିଁ ନା। ଅନୁ ତାପରେ ଆସିଲା ବେଳେ ଦେଖିଲା ଅଞ୍ଜଳି ବହୁତ କାନ୍ଦୁଛି। ତାର ଅଞ୍ଜଳିକୁ ଅନୁ କହିଲା ଦେଖ ଭାଗ୍ୟରେ ତ ଯାହା ଅଛି ଆମେ ତ ଆଉ ବଦଳେଇ ପାରିବାନି, କ'ଣ କରିବା? ମୁଁ ତ ଅଛି ତମେ ଅଛ, ତମେ ମୋ ମୁହଁ ଚାହିଁକିରି ଦୁଃଖ ଭୁଲିଯାଅ, ମୁଁ ତମ ମୁହଁ ଚାହିଁକିରି ଦୁଃଖ ଭୁଲିଯିବି। ଏତିକି କଥାରେ ସେମାନେ ଆଖି ଲୁହକୁ ପାଟିରେ ପିଇଦେଲେ। ଛାତି ଭିତରେ ନିଜ ଦୁଃଖକୁ ଲୁଚେଇ ରଖିଲେ। ତାପରେ ଅଞ୍ଜଳି କ'ଣ କଲା
ଭଗବାନ ତାଙ୍କୁ ଆହୁରି 2ଟି ଝିଅ ଦେଲେ। ସେଇ 2ଟି ଝିଅ ବି ଅନୁ ଅଞ୍ଜଳିର ସାଥ ଦେଲେନି। ସେମାନେ ବି ଦୁନିଆରୁ ବହୁତ ଜଲ୍ଦି ବିଦାୟ ନେଇଗଲେ। ଅନୁ ଅଞ୍ଜଳି ଭାଙ୍ଗି ପଇଲେ। ତାପରେ ଅଞ୍ଜଳିର ବାପା ଅଞ୍ଜଳିକି ଗୋଟେ ପଥର ମୂର୍ତ୍ତିଟି ଆଣିକି ଦେଲା। କହିଲା ମା ଲୋ ଏ ମୂର୍ତ୍ତିଟିକି ମା ମଙ୍ଗଳା ଭାବିକି ସ୍ଥାପନ କର, ପୂଜା ପାଠ କର। ଅଞ୍ଜଳି କ'ଣ କଲା, ସେ ମୂର୍ତ୍ତିଟିକୁ ପୂଜା ପାଠ କଲା। ପୂଜା ପାଠ କରି ମା ମଙ୍ଗଳାକୁ ସ୍ଥାପନ କଲା। ସେତେବେଳେ ତାର ଆମର ଆଉ ଗୋଟେ ଝିଅଟି ହେଲା। ସେ ଝିଅଟା ନାଁ ହେଲା ତୁଳସୀ। କ'ଣ ପାଇଁ ନା ଝିଅଟି ଆମକୁ ଏତେ ଭଲ ଲାଗୁଥିଲା ଯେ ତୁଳସୀ ଯେମିତି 2 ପତ୍ରରୁ ବାସ୍ନା ହୁଏ, ଆମ ଝିଅଟି ସେମିତିଆ ଥିଲା। ସେଥିପାଇଁ ତା ନାଁ ଆମେ ଦେଲେ ତୁଳସୀ। ତୁଳସୀ ବଡ଼ ହେଲା ପରେ ଆମର ଆଉ ଜଣେ ପୁଅ ହେଲା। ସେ ପୁଅ ନାଁ ଆମେ ଦେଲୁ ଆୟୁଷ। ହଁ, ତାର ଆୟୁଷ ଟିକେ ବଡ଼ ହେଲା ପରେ ଆଉ ଗୋଟେ ଝିଅଟି ଆମର ହେଲା। ସେ ଝିଅଟିର ନାଁ ହେଲା କ'ଣ, ପୁତୁଲି ତାକୁ ଡାକନ୍ତି। ତା ନାଁ ହେଲା ସନ୍ତୋଷିନୀ। ଶୁକ୍ରବାର ଦିନ ଜନ୍ମ ହେଇଥିଲା ସେ ବୋଲି ସନ୍ତୋଷିନୀ। ତାପରେ କ'ଣ ହେଇଛି, ଅନୁ ଅଞ୍ଜଳିର ସ୍ନେହ, ଭଗବାନଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ, ଛୋଟ ପିଲାମାନଙ୍କର ସ୍ନେହ ମମତାକୁ ନେଇକରି ଅନୁ ଅଞ୍ଜଳିର ଛୋଟିଆ ପରିବାରଟି ବହୁତ ଭଲ ଦିଗରେ ଗତି କରୁଥିଲା। ଅନୁ ଅଞ୍ଜଳି ଜୀବନରେ ଏମିତି ବି ଗତିବିଧି ଆସୁଥିଲା ଯେ ତାଙ୍କୁ ଖାଇବା ପିଇବା ପାଇଁ ବି ସମସ୍ୟା ହେଉଥିଲା। ଅଞ୍ଜଳିର ମା ଆଣିକିରି ଭାତ ଡାଲି ତରକାରୀ ଲୁଚେଇକିରି ଆଣିକିରି ଅନୁ ଅଞ୍ଜଳି ପାଖରେ ବି ପହଞ୍ଚେଇ ଦିଅନ୍ତି, ଖାଅ ପିଆ କର। ଅନୁ ଅଞ୍ଜଳି ଯାହା ବି ଖାଇକିରି ଗୁଜାରା ନିଜର ମେଣ୍ଟାନ୍ତି। ଏମିତି ହଉ ହଉ କିଛି ଦିନ ପରେ ଅନୁ ଅଞ୍ଜଳି ଚିନ୍ତା କଲେ ନା ଆମେ ଆଗକୁ କିଛି ବଢ଼ିବାର ଅଛି। ଅନୁ କିଛି କାମ ଶିଖିଗଲା ବେପାର ଲାଇନରେ। ଅଞ୍ଜଳି ତା ପାଇଁ କମିଟିରୁ ପଇସା ଉଠେଇକିରି ଅନୁକୁ ଆଣିକି ଦେଲା। କହିଲା ଦେଖ ଏ ପଇସା ନେଇକିରି 300 ଟଙ୍କା ନିଅ, ଏ 300 ଟଙ୍କା ନେଇକିରି ତମେ କିଛି ବେପାର କର। ନାଇଁ, 300 ଟଙ୍କାର ବେପାର ଆରମ୍ଭ କଲେ ସେ 300 ଟଙ୍କାରୁ ପୁଣି 5000 ଟଙ୍କା ଅଞ୍ଜଳି ଆଣିକି ଦେଲା। 5000 ଟଙ୍କା ଆଣିକି ଦେଲା। 5000 ଟଙ୍କା ଯେତେବେଳେ ଆଣିକି ଦେଲା ଅଞ୍ଜଳି, ଅନୁ ହେଇ ପଇସାକୁ ନେଇକିରି ବେପାର ଆରମ୍ଭ କଲା। ବେପାର ଏତେ ଭଲ ଚାଲିଲା ଯେ ମା ମଙ୍ଗଳା, ମା ଲକ୍ଷ୍ମୀ, ଶିବ ଠାକୁର, ଜଗନ୍ନାଥ ଠାକୁର ସବୁ ଠାକୁରଙ୍କର ଆଶୀର୍ବାଦ ରହିଲା ଅନୁ ଅଞ୍ଜଳି ଉପରେ। ସେମାନେ ଆସ୍ତେ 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 ବଢ଼ିବାକୁ ଚାଲିଲେ। ବଢ଼ିବାକୁ ଯେତେବେଳେ ଚାଲିଲେ ଧୀରେ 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 ବଢ଼ି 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 ଖୁବ୍ ବଢ଼ିବାକୁ ଚାଲିଲେ। ଅଞ୍ଜଳି କହିଲା ଦେଖ ତମେ ସାଇକେଲ ବେପାର କରନି, ଗାଡ଼ି ଆଣ। ଅଞ୍ଜଳି କହିଲା, ଅନୁ କହିଲା ଗାଡ଼ି ଆଣିବି କିନ୍ତୁ ବାଇଚାନ୍ସ କିସ୍ତିରେ ଯଦି ଖିଲାପ ହେବ, ଆମର ତ କିଏ ନାହାନ୍ତି କାହା ପଇସା ମାଗି ଆମେ କେମିତି କରିବା। ଅନୁର ଆଉ ଜଣେ ସାଙ୍ଗ କହିଲା ଦେଖ ଭାଇ ତମେ ଚିନ୍ତା କରନି, ମୁଁ ବି ତମକୁ କିଛି ସାହାଯ୍ୟ କରିବି। ଅଞ୍ଜଳିର ଦମରେ ଅନୁ ତାପରେ ବାଇକ୍ ଆଣିଲା। ବାଇକ୍ ଆଣିଲା ପରେ ତାଙ୍କ ସଂସାର ଆଉ ଟିକେ ଭଲ ହେଲା, ଆଉ ଟିକେ ଆଗକୁ ବଢ଼ିଲା। ହେଲେ ଅନୁର ଟାଇମ୍ ଦୁର୍ଦିନ ଆସିଲା ଅନୁ ପାଇଁ। ଅନୁ ପାଇଁ ଦୁର୍ଦିନ ଆସିଲା। କିଛି ଦିନ ପରେ ଅନୁ ଖରାପ ଲାଇନରେ ନେଇକିରି ଅନୁ ବଦନାମ ହେଇଗଲା। ବଦନାମ ହେଇଗଲା ଅଞ୍ଜଳି କହିଲା ଦେଖ ମୁଁ ତମ ବିନା ବଞ୍ଚିପାରିବିନି, କିନ୍ତୁ ମିଛଟାରେ ଅନୁ ବଦନାମ ହେଇଗଲା। ଅଞ୍ଜଳି କହିଲା ଦେଖ ମୁଁ ତମ ବିନା ବଞ୍ଚିପାରିବି। ଅଞ୍ଜଳି କିନ୍ତୁ କଥାଟାକୁ ବିଶ୍ୱାସରେ ନେଇଗଲା, ନାଇଁ ମୋ ସ୍ୱାମୀ ଏମିତି ଭୁଲ କରିଦେଇ ପାରେ। କିନ୍ତୁ ଅଞ୍ଜଳିକୁ ଅନୁ ବାରମ୍ବାର ବୁଝେଇଲା ମୋ ଦୁନିଆ ହେଉଛ ତମେ, ମୋ ସମାଜ ହେଉଛ ତମେ, ମୋର ସବୁ କିଛି ତମେ। କାରଣ ନା ତମକୁ ପାଇବା ପାଇଁ ମୁଁ ସମାଜର ମୋ ବାପା ମାଆଙ୍କଠୁ ବି ମୁଁ ଦୂରେଇ ଆସିଛି। ଆଉ ତମକୁ ଛାଡ଼ିକିରି ମୁଁ କୁଆଡ଼େ ଯିବି ଯେ ତମେ ମୋତେ ସନ୍ଦେହ କରୁଛ। ତଥାପି ଅଞ୍ଜଳି ମନ ବୁଝୁନଥାଏ। ଅଞ୍ଜଳି ଅନୁ ପାଇଁ ବିଷ ପିଇ ଦେଲା। ଅନୁର ମନ ଖରାପ ହେଇଗଲା। ଅନୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲା। କହିଲା ଅଞ୍ଜଳି କ'ଣ ମୋତେ ଆଉ ବିଶ୍ୱାସ କରିପାରୁନି, ଏମିତି କାମ କରୁଛି, ମୋତେ ଏତେ ଭଲ ପାଉଛି, ମୋ ପାଇଁ ବିଷ ଖାଇ ଦେଉଛି। ତାପରେ ଅନୁ କହିଲା ଅଞ୍ଜଳି ତମେ ଯାହା କହିବ ମୁଁ ରାଜି, କିନ୍ତୁ ତମେ ଏମିତି ଭୁଲ କେବେ କରିବନି। କ'ଣ ପାଇଁ ନା ତମ ବିନା ମୁଁ ଅଧା। ମୁଁ ପୁରୁଷ ପିଲା, ତମେ ସ୍ତ୍ରୀ ଲୋକ, ତଥାପି ମୁଁ ତମ ଆଗରେ କିଛି ତମକୁ ଛାଡ଼ିଦେଲେ ମୁଁ କିଛି କରିପାରୁନି। ଯେଉଁଦିନ ଆମେ ସଂସାର ଛାଡ଼ିବା ଏକାବେଳେ ଛାଡ଼ିବା, କିନ୍ତୁ ବଞ୍ଚିଥିବା ଯାକ ଉଭୟ ହାତ ଧରା ଧରି ବିପଦ ଆପଦ ସୁଖ ଦୁଃଖରେ ଦି ଜଣ ଯାକ ଚାଲିବା। ଅଞ୍ଜଳି କହିଲା ଠିକ୍ ଅଛି ଆମେ ଏଇଠି ରହିବାନି, ଆମର ଧାର ଉଧାର ଟିକେ ବଢ଼ିଯାଇଛି, ଆମେ ଗାଜିଆବାଦ ଆସିବା। ଅନୁ ଅଞ୍ଜଳି ଗୋଟିଏ ସ୍ୱପ୍ନ, ଗୋଟିଏ ଲକ୍ଷ୍ୟ, ଗୋଟିଏ ହେଇକରି ବନବାସ ଆସିଲେ ଗାଜିଆବାଦ। କ'ଣ ପାଇଁ ନା ତାଙ୍କ ସଂସାର ରଥଟାକୁ ଆଉ ଥରେ ପାର କରିବା ପାଇଁ। ଗାଜିଆବାଦ ପହଞ୍ଚିଲେ, ଗାଜିଆବାଦରେ କାମ କରିବା ଆରମ୍ଭ କଲେ। ଗାଜିଆବାଦର କିଛି ଖଳ ପ୍ରକୃତି ଲୋକ ଅଞ୍ଜଳିଙ୍କ ମନକୁ ଖରାପ କରିବାକୁ ଚାଲିଲେ। ଅଞ୍ଜଳି ମନ ଖରାପ, ଅଞ୍ଜଳି ଆସ୍ତେ ଆସ୍ତେ ତାର ନିଜ ଦେହରୁ ବିଶ୍ୱାସ ହରାଇବାକୁ ଚାଲିଲା ଅନୁ ପାଖରୁ। ସେ ବୁଝିପାରୁଥିଲା ଯେ ଅନୁ କ'ଣ ସତରେ ମୋତେ ଏତେ ଭଲ ପାଉଛି, ଭଲ ପାଉଛି ଭଲ ପାଉନି, ଭଲ ପାଉଛି ଭଲ ପାଉନି। ଏତିକି ଦିନ ଭିତରେ ଖରାପ ସମୟ ଆମ ପାଇଁ ଆସିଲା। ଅନୁ ଅଞ୍ଜଳି ଦିନରେ ପୁଣି ଖରାପ ସମୟ ଆସିଲା।